ଗୁରୁବାର 7:30ରେ ଖୋଲିବ ଭୋଟ କେନ୍ଦ୍ର। ଭୋଟରମାନେ ଆସିବେ, ନିଜର ମତ ସାବ୍ୟସ୍ତ କରିବେ। ଧାମନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ ସରଗରମ ରହିଥିବା ରାଜନୈତିକ ମାହୋଲ ସମସ୍ତଙ୍କ ନଜର ରହିବା 7:30 ଅର୍ଥାତ୍ ଗୁରୁବାର 7:30 ଯେତେବେଳେ ଭୋଟ କେନ୍ଦ୍ର ଖୋଲିବ, ଧାମନଗରବାସୀ ଆସିବେ, ଭୋଟ ଦେବେ ଏବଂ ପ୍ରାର୍ଥୀମାନଙ୍କୁ ବିଜୟୀ ମୁକୁଟ ପିନ୍ଧାଇବେ। ଏଥିପାଇଁ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଶିବିରରେ ବିଭିନ୍ନ ପ୍ରକାର ଆଲୋଚନା ହୋଇଥିବା ବେଳେ ଅନ୍ୟପଟେ ଭୋଟରମାନେ ଅପେକ୍ଷାରେ ରହିଛନ୍ତି ଯେ 7:30 ଯେତେବେଳେ ଗେଟ୍ ଖୋଲିବ ସେମାନେ ଆସିବେ, ଭୋଟ ଦେବେ। ଏହି ପରିପ୍ରେକ୍ଷୀରେ ଯେହେତୁ ଧାମନଗର ଉପନିର୍ବାଚନ ପାଇଁ ପାଖାପାଖି 252 ବୁଥ୍ ରହିଥିବା ବେଳେ ତା ଭିତରୁ 5 ଆଦର୍ଶ ଏବଂ ପିଙ୍କ ବୁଥ୍ ମଧ୍ୟ ରହିଛି, ଯାହାକୁ ନେଇକି ବିଭିନ୍ନ ନିର୍ବାଚନ ସମୟରେ ମଧ୍ୟ ଏଭଳି ଭାବରେ ବୁଥ୍ର ବ୍ୟବସ୍ଥା କରାଯାଇଥିବ। ଏହି ବୁଥ୍ରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହୁଛି। ଏହି ପିଙ୍କ ବୁଥ୍ ମାନଙ୍କରେ ପ୍ରିଜାଇଡିଂ ଅଫିସରଠୁ ଆରମ୍ଭ କରିକି ପୋଲିଂ ଏଜେଣ୍ଟ ଏବଂ ପୋଲିଂ ଅଫିସର ସମସ୍ତେ ମହିଳା ରହିବେ, ଅର୍ଥାତ୍ ମହିଳାମାନେ ଏହି ପିଙ୍କ ବୁଥ୍କୁ ପୂରାପୂରି ଭାବରେ ପରିଚାଳନା କରିବେ। ମୁଁ ଅଛି ବର୍ତ୍ତମାନ ଧାମନଗର ନିର୍ବାଚନୀ ମଣ୍ଡଳୀର ଏକ ପିଙ୍କ ବୁଥ୍ ବା ଆଦର୍ଶ ବୁଥ୍ରେ ମଧ୍ୟ ରହିଛି ଏବଂ ଏଠି ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯାହା କୁହାଯାଉଛି ଯେ ପିଙ୍କ ବୁଥ୍ରେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଏଠି ବ୍ୟବସ୍ଥା କରାଯାଇଥାଏ। କାହିଁକି ନା ଏହି ପିଙ୍କ ବୁଥ୍କୁ ପୂରାପୂରି ଭାବରେ ପରିଚାଳନା କରିଥାନ୍ତି ମହିଳା ଅଫିସରମାନେ ଏବଂ ଯାହା କୁହାଯାଉଛି ସେ ପୋଲିଂ ଅଫିସର କଥା କୁହନ୍ତୁ, ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ସମସ୍ତେ ମହିଳାମାନେ ରହିବେ ଏବଂ ତା ସହିତ ଏଇ ଯେଉଁ ପୁରା ଯେଉଁ ଡେକୋରେସନ ଏରିଆ ରହିଛି ତାହାକୁ ମଧ୍ୟ ଗୋଲାପୀ ରଙ୍ଗରେ ମଧ୍ୟ ଡେକୋରେସନ କରାଯାଇଛି। ସେଲ୍ଫି ପଏଣ୍ଟ ମଧ୍ୟ ରହିଛି, ଯେଉଁଠି ସେଲ୍ଫି ଜୋନ୍ରେ ଯିବେ ଯେଉଁ ଭୋଟରମାନେ ତାଙ୍କର ସେଲ୍ଫି ନେବେ, କାହିଁକି ନା ଗଣତନ୍ତ୍ର ଏହି ମହାପର୍ବର ସମସ୍ତେ ଆସିକି ସାମିଲ ହୁଅନ୍ତି, ତାଙ୍କର ସ୍ଥାନୀୟ ପ୍ରତିନିଧିକୁ ସେମାନେ ଭୋଟ ଦେଇକି ନିର୍ବାଚିତ କରିଥାନ୍ତି। କିନ୍ତୁ ଯେଉଁ ପିଙ୍କ ବୁଥ୍ କଥା ଯେହେତୁ କୁହାଯାଏ, କାରଣ ପିଙ୍କ ବୁଥ୍ରେ ସେ ସେଲ୍ଫି ଜୋନ୍ କଥାଠୁ ଆରମ୍ଭ କରିକି ସ୍ୱଚ୍ଛ ପିଇବା ପାଣି ମଧ୍ୟ ଭୋଟରମାନଙ୍କୁ ଯୋଗାଇ ଦିଆଯାଇଥାଏ ଏବଂ ଏଠାକାର ପୂରାପୂରି ଭାବରେ ଯେହେତୁ ପରିଚାଳନାର ଦାୟିତ୍ୱ ନେଇଥାନ୍ତି ମହିଳା ଅଫିସରମାନେ ଏବଂ ମହିଳା କର୍ମଚାରୀମାନେ ମଧ୍ୟ ରହିଛନ୍ତି ଏବଂ ସେଥିପାଇଁ ଏହି ବୁଥ୍ର ମାନ୍ୟତା ମଧ୍ୟ ଦିଆଯାଇଛି, ଏହାକୁ ପିଙ୍କ ବୁଥ୍ର ମଧ୍ୟ ମାନ୍ୟତା ଦିଆଯାଇଥାଏ। ଆମ ସହିତ କିଛି ମହିଳା ଅଧିକାରୀ ଅଛନ୍ତି ଯେଉଁମାନେ ଏହି ନିର୍ବାଚନୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ କିପରି ଭାବରେ ସେମାନେ ଏହି ପିଙ୍କ ବୁଥ୍କୁ ପରିଚାଳନା କରୁଛନ୍ତି, ଯେହେତୁ 5 ପିଙ୍କ ବୁଥ୍ ରହିଛି ଧାମନଗର ନିର୍ବାଚନ ମଣ୍ଡଳୀରେ। ମ୍ୟାଡ଼ାମ, କିପରି ଭାବରେ ବ୍ୟବସ୍ଥା କରାଯାଇଛି, ଖାସ କରିକି ନିର୍ବାଚନ ଆସିଲା ମାତ୍ରେ ପିଙ୍କ ବୁଥ୍ର ମଧ୍ୟ ଅଧିକ ପ୍ରାଧାନ୍ୟ ରହିଥାଏ, ପ୍ରକୃତରେ କ'ଣ କ'ଣ ସବୁ ସ୍ପେଶାଲ ରହିଥାଏ, ସ୍ୱତନ୍ତ୍ର ସବୁ କ'ଣ ରହିଥାଏ ପିଙ୍କ ବୁଥ୍? ପିଙ୍କ ବୁଥ୍ରେ ଏହା ହେଉଛି ଯେ ସମସ୍ତେ ଲେଡ଼ିଜ୍ ଅର୍ଗାନାଇଜର୍ ମାନେ ରହିବେ, ତାମାନେ ପ୍ରିଜାଇଡିଂ ଅଫିସର ଆଉ ପୋଲିଂ ଅଫିସର ସମସ୍ତେ ରହିବେ ମହିଳାମାନେ, ଏବଂ ଯେହେତୁ ଲେଡ଼ିଜ୍ ମାନେ ରହୁଛନ୍ତି ତାଙ୍କୁ ଏଇଟାକୁ ପିଙ୍କ ବୁଥ୍ ବୋଲି କୁହାହେଉଛି। ଆଉ ପିଙ୍କ ବୁଥ୍ରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି, ଲେଡ଼ିଜ୍ ଯେହେତୁ ମାନେ ଆସୁଛନ୍ତି ତେଣୁ ସମସ୍ତଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ଅଛି ଆଉ ସିକ୍ୟୁରିଟି ବ୍ୟବସ୍ଥା ବି ଭଲ ଭାବରେ କରାହେଇଛି। ଧାମନଗର ନିର୍ବାଚନ ମଣ୍ଡଳୀରେ କେତେ ଗୋଟି ପିଙ୍କ ବୁଥ୍ କରାଯାଇଛି? 5 ପିଙ୍କ ବୁଥ୍ କରାହେଇଛି, 5 ଅଛି। ଆୟୋଜନ ସବୁ କେମିତି, ପ୍ରସ୍ତୁତି ସବୁ କେମିତି? ଆୟୋଜନ ଖୁବ୍ ଭଲ, ଆୟୋଜନ ଖୁବ୍ ଭଲ। ଆପଣମାନେ ଯାଉଛନ୍ତି ବିଭିନ୍ନ ପିଙ୍କ ବୁଥ୍ ମଧ୍ୟ? ହଁ, ଠିକ୍ ଅଛି। ଭୋଟରମାନେ ଅଛନ୍ତି ଯେଉଁମାନେ ଆସିକି ଭୋଟ ଦେବେ ବା ଗଣତନ୍ତ୍ର ଏହି ପର୍ବରେ ସମସ୍ତେ ସାମିଲ ହେବେ, ସେମାନଙ୍କୁ କ'ଣ ଅପିଲ କରିବେ, ସମସ୍ତେ ଆସନ୍ତୁ? ହଁ, ନିଶ୍ଚୟ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ସମସ୍ତେ ଆସନ୍ତୁ ଏବଂ ନିର୍ଭୟରେ ଭୋଟ ଦେଇକି ନିଜର ମତଦାନ ସାବ୍ୟସ୍ତ କରି ଯାଆନ୍ତୁ। ଯେଉଁ କଥା କହୁଛନ୍ତି ପିଙ୍କ ବୁଥ୍ କଥା, ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ହୋଇଥାଏ ପିଙ୍କ ବୁଥ୍କୁ ନେଇକି, ଚର୍ଚ୍ଚା ମଧ୍ୟ ହୋଇଥାଏ ଯେ ପିଙ୍କ ବୁଥ୍ ସ୍ୱତନ୍ତ୍ର କ'ଣ ରହିଛି, ଏ ସ୍ୱତନ୍ତ୍ର ଜାଣିବା ପାଇଁ ଲୋକମାନେ ମଧ୍ୟ ଆସନ୍ତି ଯେଉଁମାନଙ୍କର ଭୋଟର ଲିଷ୍ଟ ମଧ୍ୟ ରହିଥାଏ ଏଇ ପିଙ୍କ ବୁଥ୍ରେ, କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଲୋକ ଭୋଟରମାନଙ୍କ ପାଇଁ? ସ୍ୱତନ୍ତ୍ର ବ୍ୟବସ୍ଥା ଏଠି ରହିଛି, ଲୋକମାନେ ଭଲରେ ଆସିବେ ଏବଂ ଯେତେବେଳେ ଭୋଟଟା ଦେବେ ମେସିନ୍ର ଯେଉଁ ଟିପୁଥିଲେ ସେ କେବଳ ସେ ଦେଖିପାରୁଥିଲେ ଆମେ ମେସିନ୍ ଟିପୁଛୁ ଆଉ ଏମିତି ଜାଣିପାରୁଥିଲେ ଆମେ ଯେଉଁଟା ସେ ଭାବିଥିବେ ଯେଉଁଥିରେ ଦେବା ପାଇଁ, କିନ୍ତୁ ଏଥର ଯେଉଁ ମେସିନ୍ଟା ଗୋଟେ PVM ମେସିନ୍ କରାହେଇଛି ଆପଣ, ହଁ, VVPAT, ସେଇ ମେସିନ୍ରେ ଆପଣ ଯାହା ଟିପିଲେ ଯାହାକୁ ଲକ୍ଷ୍ୟ କରିକି ଟିପିଥିବେ ତାର ସ୍ୱତନ୍ତ୍ର କାଗଜ ବାହାରିବ ଆଉ ସେ ଜାଣିପାରିବେ ଯେ ହଁ ମୋ ଭୋଟ୍ଟା ସକ୍ସେସ୍ ହେଇଛି। ଏଇଟା ଏଇ ପିଙ୍କ ବୁଥ୍ରେ ଏଥରକ ନୂଆ ଧରଣ କରାହେଇଛି। ତାପରେ ଏଥରକ ଆଉ ଗୋଟେ କରାହେଇଛି, ଆମେ ମହିଳା ହେଲେ ବି ସରକାରଙ୍କର ଲକ୍ଷ୍ୟ ସବୁ କାମରେ ଆଗଭର ଅଛୁ ଯେହେତୁ ଏ କାମ ବି ଆମେ କରିପାରିବୁ, ତେଣୁକରି ଜେଣ୍ଟସ୍ ଜମା ଦେଇନାହାନ୍ତି, ଆମେ ଟୋଟାଲି ମହିଳାମାନେ ଗୋଟେ ଗୋଟେ ବୁଥ୍ ସମ୍ଭାଳିବୁ। ତା ସହିତ ଆମର ସୁଦଶାବ୍ରତ ଥିଲେ ବି କାଲି ଆମେ ସେ ପାଇଁ କେବେ ବି ରିଜିଡ଼ ହେଇନୁ, ଆମେ ମୁଣ୍ଡରେ ପଶେଇଛୁ ଆମ ଏ ଗଣତନ୍ତ୍ର ଶାସନର ଭୋଟ୍ଟିକୁ ସୁଚାରୁ ରୂପେ କରିକି ପ୍ରଶାସନକୁ ଆମେ ଦେଖେଇବୁ ଯେ କାମଟା ଠିକ୍ କରିପାରୁଛୁ। କିପରି ଭାବରେ ଭୋଟ ଦାନ ବା ଭୋଟ ପ୍ରକ୍ରିୟା ସରିବ ଏଥିପାଇଁ ମହିଳା କର୍ମଚାରୀ ରହିଛନ୍ତି ବା ଯେଉଁମାନେ ଏଠି ସବୁ ନିୟୋଜିତ ଆସିକି ରହିବେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାହିଁକିନା ସେମାନେ ପୁରାପୁରି ଭାବରେ ଏହି ମତଦାନର ସେମାନେ ପରିଚାଳନାର ମଧ୍ୟ ମୁଖ୍ୟ ଦାୟିତ୍ୱ ନେବେ। ଏବଂ ସେଲ୍ଫି ଜୋନ୍ କଥା ଯେତେବେଳେ ମୁଁ କୁହନ୍ତି ଆମେ, କାହିଁକିନା ସେଲ୍ଫି ଜୋନ୍ ଯେତେବେଳେ ପିଙ୍କ ବୁଥ୍ରେ ମଧ୍ୟ କରାଯାଇଥାଏ, ପିଙ୍କ ବୁଥ୍ରେ ଭୋଟରମାନେ ଆସନ୍ତି, ଭୋଟ ଦିଅନ୍ତି ଏବଂ ଆସିକି ସେଲ୍ଫି ଜୋନ୍ରେ ମଧ୍ୟ ସେଲ୍ଫି ନେଇଥାନ୍ତି ଏବଂ ତା ସହିତ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଏଠି କରାଯାଇଥାଏ ଭୋଟରମାନଙ୍କ ପାଇଁ ତା'ର ମଧ୍ୟ ସେମାନେ ମଜା ଉଠାଇଥାନ୍ତି। ଧାମନଗରରୁ ଭିଡ଼ିଓ ଜର୍ନାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।